ଖାଇବଟି ଆସ ନ ଖାଇବଟି ଖତ ମୁଁ ନେଇ ଆସିଛି ବସୁନି ସେଇଠି ବସୁନୁ ଯୋଉଠି ବସିବ ଭାତ ଦେ କାଲା ଭାତ କାଲା ଭାତ ଦେ ସବୁ ରକମ ମିଶେଇ ଇଏ କି ଭାତ ଘରୁ ଆଣିଲ ସୋଦା ଶୁଣିଲେ ରୋଷେଇ କଲ କହିଲନି ମୁଁ ତୁମ ଲାଗି ଭାତ ପକେଇଲି ମୋ ଭାତ ଦେଇଦିଅ ମୁଁ ସେଠି ଖାଇଦେବି ତମା ଖାଇବନି ନା ଆମର ହେଇଯିବ ସିଆଡ଼େ ନେଇଯା କୁକୁଡ଼ା ଖାଇବା ଆମେ ଯାହା ବଳିବ ତା ଦେହର ଦେ ଭାତ ଘିନିଆ ତାଙ୍କୁ ଦେ ଖାଇନେ କାଲା ତୁ ଏଇଟା ଅଛି ବେ ହାତ ଦେବେ ତମ ଫଟୋ ଗଲା ତୁମେ ନେଇ ନା ସେ ଚାମଚଟା କଣ କଲୁ ଫଟୋ ଗଲା ସେ ଚାମଚା କାଲ ନେଇଯାଇଛି ମୋର କାଇଁ ଉଠଉଛୁ